ଆଚ୍ଛା ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ବିଜ୍ଞାନର ପ୍ରାକୃତିକ ଓ କୃତ୍ରିମ ବିଷୟରେ ପଢ଼ିବା। ଦେଖ, ଏ ବହିର ପ୍ରଥମ ପେଜରେ କେତେ ଗୁଡ଼ିଏ ଚିତ୍ର ଦେଇଛି। କୂଅ, ଅସରପା, ନଳକୂପ, ଗଛ, ଛେଳି, ବାଦଲ, ବେଙ୍ଗ, ହରିଣ, ଜାହାଜ, ପାହାଡ଼, ଝରଣା, ପୋଖରୀ, ବାସନକୁସନ, ବହି, ବଲ୍, ଆଖୁ, ଝୁଡ଼ି, ସାବୁନ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଏହି ଚିତ୍ର ମଧ୍ୟରୁ ତମେ ଜାଣିଥିବ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଆଉ କେଉଁ ଗୁଡ଼ିକ ମଣିଷ ତିଆରି କରି ନାହିଁ। କୂଅ କିଏ ତିଆରି କରିଛି? ମଣିଷ କରିଛି ନା ସେ ଆପେ ଆପେ ହୋଇଛି? ନା, କୂଅ ଆମେ ମଣିଷ ମାଟି ଖୋଳିକି କୂଅ ତିଆରି କରୁ, ତା ଚାରିପାଖ ପ୍ଲାଷ୍ଟର କରୁ, ଇଟା ବସାଉ। ଅସରପା, ଅସରପାକୁ କ'ଣ ଆମେ ତିଆରି କରିଛେ? ସେ ଆପେ ଆପେ ତାକୁ ପ୍ରକୃତି ତିଆରି କରିଛି। ଆମେ ଏଇ ଚିତ୍ର ଗୁଡ଼ିକରୁ ଦିଟା ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ମଣିଷ ତିଆରି କରିଛି ଆଉ ଅନ୍ୟଟି ମଣିଷ ତିଆରି କରି ନାହିଁ। ଏଗୁଡ଼ିକରେ କ'ଣ ମଣିଷ ତିଆରି କରିଛି ନା କୂଅ, ନଳକୂପ, ଜାହାଜ, ପୋଖରୀ, ବାସନ, ସାବୁନ, ଝୁଡ଼ି, ବଲ୍, ବହି। ଏଗୁଡ଼ିକ ମଣିଷ ତିଆରି କରିଛି। ଆଉ ମଣିଷ ତିଆରି କରିନି କେଉଁ ଗୁଡ଼ିକ ନା ଅସରପା, ଗଛ, ଛେଳି, ହରିଣ, ବେଙ୍ଗ, ବାଦଲ, ପାହାଡ଼, ଝରଣା, ଆଖୁ। ଏଗୁଡ଼ିକ ମଣିଷ ତିଆରି କରି ନାହିଁ। ଯଦି ଏକୁ ମଣିଷ ତିଆରି କରି ନାହିଁ, ତାହେଲେ ଏଗୁଡ଼ିକ ଆସିଲା କୋଉଠୁ? ଆମେ ଜାଣେ ମଣିଷ ତ ସବୁଠୁ ଶ୍ରେଷ୍ଠ ପ୍ରାଣୀ। ଏଗୁଡ଼ିକ ମଣିଷ ତିଆରି କଲା ତା ବୁଦ୍ଧି ବଳରେ। ଏଗୁଡ଼ିକ କୋଉଠୁ ଆସିଲା ନା ଏଗୁଡ଼ିକ ସବୁ ଯୋଉଗୁଡ଼ିକ ମଣିଷ ତିଆରି କରିନି, ତାକୁ ପ୍ରକୃତି ତିଆରି କରିଛି। ତେଣୁ ଯୋଉଗୁଡ଼ିକ ମଣିଷ ତିଆରି କରିନି, ଆମେ ତାକୁ କହିଲେ ପ୍ରାକୃତିକ ଜିନିଷ। ଆଉ ଯୋଉଗୁଡ଼ିକ ମଣିଷ ତିଆରି କରିଛି, ସେଗୁଡ଼ିକ ହେଲା ମନୁଷ୍ୟକୃତ ବା କୃତ୍ରିମ। ଆମେ ଘରେ ବିଭିନ୍ନ ପ୍ରକାର ଜିନିଷ ଦେଖୁଛେ, ଫ୍ରିଜ, ଟିଭି, ଏସି, ଖଟ, ଏଗୁଡ଼ିକ ସବୁ ମଣିଷ ତିଆରି କରିଛି। କିନ୍ତୁ ଆମେ ଯୋଉ ଖାଉଛେ ଡାଲି, ଚାଉଳ, ଗହମ ଆଉ ପନିପରିବା, ଏଗୁଡ଼ିକ କ'ଣ ହେଇଛି? ଏଗୁଡ଼ିକ ପ୍ରାକୃତିକ ଜିନିଷ। ଏପଟରେ କେତେ ଗୁଡ଼ିଏ ଜିନିଷର ନାଁ ଆମେ ଲେଖିଛେ, ଯେମିତି ଅଟା, ଆଖୁ, ଚିନି, ମାଟି, ହେଲା, ବହି, ଖାତା, ବାଲି, ସିମେଣ୍ଟ, ସୁନାହାର, ଆମ୍ବ ଗଛ, ଟେବୁଲ, ସ୍କେଲ, ସୂର୍ଯ୍ୟ, ଚନ୍ଦ୍ର, ତାରା, କପ, ପବନ, ପାଣି, ଖଟ, କୁକୁର, ମଟର, ଦର୍ପଣ, ଝରକା, କବାଟ। କେତେ ଗୁଡ଼ିଏ ଜିନିଷର ନାଁ ଲେଖା ହୋଇଛି। ଏଇ ଜିନିଷ ଗୁଡ଼ିକ କେଉଁ ଗୁଡ଼ିକ? କେତେ ଗୁଡ଼ିଏ ପ୍ରାକୃତିକ ଜିନିଷ ଆଉ କେତେ ଗୁଡ଼ିକ କୃତ୍ରିମ ଜିନିଷ। ତେଣୁ ପ୍ରାକୃତିକ ଜିନିଷ ଗୁଡ଼ିକ ଆମେ ଏଇ ଗୋଲ ଭିତରେ ରଖିବା ଆଉ କୃତ୍ରିମ ଜିନିଷ ଗୁଡ଼ିକ ଆମେ ଏଇ ଚାରିକୋଣିଆ ଘର ଭିତରେ ଲେଖିବା। ଏଗୁଡ଼ିକରେ କିଏ ଅଟା ରହିବ କୃତ୍ରିମ, କିନ୍ତୁ ଆଖୁ ରହିବ ପ୍ରାକୃତିକ। ଚିନି ରହିବ କୃତ୍ରିମ। ଆଖୁରୁ ଚିନି ତିଆରି, କିନ୍ତୁ ଆଖୁରୁ ମଣିଷ ଚିନିକୁ ତିଆରି କରିଥାଏ। ମାଟି ହେଲା ପ୍ରାକୃତିକ, ବହି ଖାତା କୃତ୍ରିମ, ବାଲି ପ୍ରାକୃତିକ, ସିମେଣ୍ଟ କୃତ୍ରିମ, ସୁନାହାର କୃତ୍ରିମ, ଆମ୍ବ ଗଛ ପ୍ରାକୃତିକ, ଟେବୁଲ, ସ୍କେଲ ଏଗୁଡ଼ିକ ହେଲା କୃତ୍ରିମ, ସୂର୍ଯ୍ୟ, ଚନ୍ଦ୍ର, ତାରା ପ୍ରାକୃତିକ, କପ୍ ହେଲା କୃତ୍ରିମ, ପବନ, ପାଣି ହେଲା ପ୍ରାକୃତିକ, ଖଟ ହେଲା କୃତ୍ରିମ, କୁକୁର ହେଲା ପ୍ରାକୃତିକ, ମଟର ହେଲା କୃତ୍ରିମ, ଦର୍ପଣ, ଝରକା, କବାଟ ଏଗୁଡ଼ିକ ସବୁ ହେଲା କୃତ୍ରିମ। ଆକୁ ମଣିଷ ତିଆରି କରିଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ତେଣୁ ତୁମେମାନେ ଘରେ ରୁହ। ଏ କୋଭିଡ-19 ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ତମେ ଘରେ ରହିକରି ସୁରକ୍ଷିତ ରୁହ। ବାହାରେ ବୁଲାବୁଲି କରନି, ଘରେ ମନ ଲଗାଇ ପାଠ ପଢ଼।